ନିଜ ଜୀବନରେ କେବେ ବି ପାରା ହେବା ପାଇଁ ଚେଷ୍ଟା କରନି। ପାରା ବହୁତ କଥା କହିଥାଏ, କିନ୍ତୁ ବହୁତ ଉଚ୍ଚକୁ ଯାଇକି ଉଡ଼ିପାରେନି। କିନ୍ତୁ ଶାଗୁଣା ବହୁତ ଶାନ୍ତ ଥାଏ ଆଉ ଆକାଶକୁ ଛୁଇଁବାର ଆତ୍ମଚେଷ୍ଟା ରଖିଥାଏ। ଏଇ ଭିଡ଼ିଓରେ ମୁଁ ଶାଗୁଣାର ଏମିତି ଛଅଟି ଗୁଣ କହିବି, ଯାହା ଆମେ ଶାଗୁଣା ଠାରୁ ଶିଖିପାରିବା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ଏବେ ବି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ମୋଟିଭେସନ ପାଇବା ପାଇଁ। ପ୍ରଥମ, ଶାଗୁଣା ବହୁତ ଉଚ୍ଚରେ ଏକୁଟିଆ ଉଡ଼ିଥାଏ। ଶାଗୁଣା ଶୁଆ, ପାରା, ବଗ ଏମିତି ଛୋଟ ପକ୍ଷୀମାନଙ୍କ ପରି ଉଡ଼େ ନାହିଁ। ମାନେ ସଂକୀର୍ଣ୍ଣ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ସହିତ ସାଙ୍ଗ ହୁଅ ନାହିଁ, ଯେଉଁମାନେ ତୁମକୁ ଦିନେ ବହୁତ ତଳକୁ ନେଇଯିବେ। ଶାଗୁଣା କେବଳ ଶାଗୁଣାମାନଙ୍କ ସହିତ ଉଡ଼େ। ଆପଣଙ୍କୁ ବି ଠିକ୍ ସେମିତି କରିବା ପାଇଁ ପଡ଼ିବ। କେବଳ ଭଲ ଲୋକମାନଙ୍କ ସହିତ ସାଙ୍ଗ ହୁଅ। ଦ୍ୱିତୀୟ, ଶାଗୁଣାର ଗୋଟିଏ ଲକ୍ଷ୍ୟ ଥାଏ। ତାର ସବୁବେଳେ ଫୋକସ୍ ଥାଏ ଦୂର ଜିନିଷ ଉପରେ, ଅତି କମରେ 5 କିଲୋମିଟର ପର୍ଯ୍ୟନ୍ତ। ଯେତେ ବି ଅସୁବିଧା ଆସୁନା କାହିଁକି, ତାର ଲକ୍ଷ୍ୟ ପଥରୁ ସେ କେବେ ବି ବିଚଳିତ ହୁଏନି, ଯେତେ ପର୍ଯ୍ୟନ୍ତ ତାକୁ ହାସଲ ନ କରିଛି, ଯେତେ ପର୍ଯ୍ୟନ୍ତ ତାକୁ ପାଇ ନ ଯାଇଛି। ମାନେ ନିଜ ଜୀବନରେ ଗୋଟିଏ ଲକ୍ଷ୍ୟ ସ୍ଥିର କର ଏବଂ ତା ଉପରେ ଫୋକସ୍ କର। ଯେତେ ବଡ଼ ଅସୁବିଧା ଆସୁନା କାହିଁକି, ତମେ କେବେ ବି ତମ ଲକ୍ଷ୍ୟ ପଥରୁ ବିଚଳିତ ହୁଅ ନାହିଁ। Don't give up. ତମେ ନିହାତି ସଫଳ ହେବ। ତୃତୀୟ, ଶାଗୁଣାର ଡର ଭୟ ବୋଲି କିଛି ନଥାଏ। ତାର ଶତ୍ରୁ ଯେତେ ବଡ଼ ହେଲେ ବି ସେ କେବେ ବି ପଛଘୁଞ୍ଚା ଦିଏ ନାହିଁ ଆଉ ନିଜର କାୟା ବିସ୍ତାର କରିଥାଏ। ସେହିପରି ତୁମର ପ୍ରୋବ୍ଲେମ ଯେତେ ବଡ଼ ହଉନା କାହିଁକି, କେବେ ବି ପଛଘୁଞ୍ଚା ଦିଅ ନାହିଁ, ତାକୁ ସାମ୍ନା କର। ସଫଳ ବ୍ୟକ୍ତିମାନେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନେ ପ୍ରୋବ୍ଲେମକୁ ସାମ୍ନା କରନ୍ତି ଏବଂ ତାର ସମାଧାନ କରନ୍ତି। ଚତୁର୍ଥ, ଶାଗୁଣା ଦୃଢ଼ ପ୍ରତିଜ୍ଞ। ବାତ୍ୟାକୁ ଶାଗୁଣା ବହୁତ ଭଲ ପାଏ। ଯେତେବେଳେ କଳା ବାଦଲ ଏକାଠି ହୋଇଯାନ୍ତି, ତାର ଉତ୍କଣ୍ଠା ବଢ଼ିଯାଏ। ଶାଗୁଣା ବାତ୍ୟାର ପବନକୁ ବ୍ୟବହାର କରି ଉପରକୁ ଯିବା ପାଇଁ ଚେଷ୍ଟା କରେ। ଥରେ ଯଦି ସେ ଝଡ଼ର ପବନକୁ ପାଇଯାଏ, ସେ ମେଘର ଉପରକୁ ଚାଲିଯାଏ। ଏହା ଶାଗୁଣାକୁ ବିନା ଡେଣାରେ ଉଡ଼ିବା ପାଇଁ ସାହାଯ୍ୟ କରିଥାଏ। ସେହି ସମୟରେ ଅନ୍ୟ ପକ୍ଷୀମାନେ ଗଛର ଶାଖାରେ ନହେଲେ ବସାରେ ଲୁଚିବା ପାଇଁ ଚେଷ୍ଟା କରିଥାନ୍ତି। ମାନେ ଯେଉଁମାନେ କିଛି ହାସଲ କରିବା ପାଇଁ ଚାହାନ୍ତି, ସେମାନେ କେବେ ବି ହେଲେ ଡରନ୍ତି ନାହିଁ। ସେମାନେ ତାକୁ ବ୍ୟବହାର କରିକି ଆଗକୁ ବଢ଼ନ୍ତି। ପଞ୍ଚମ, ଶାଗୁଣା କେବେ ବି ମରିଯାଇଥିବା ପ୍ରାଣୀମାନଙ୍କୁ ଖାଏ ନାହିଁ। ପଚା ମାଂସ ଖାଏ ନାହିଁ। ସେ ସେହି ମାଂସ ଖାଏ, ଯାହାକୁ ସେ ନିଜେ ମାରିଥାଏ। ମାନେ ପୂର୍ବରୁ ତୁମେ ଯାହା ବି ହାସଲ କରିଛ, ତାକୁ ଭରସା କରିକି ବସ ନାହିଁ। କିଛି ନୂଆ ଲକ୍ଷ୍ୟ ତିଆରି କର, ତାକୁ ହାସଲ କର। ଷଷ୍ଠ, ଶାଗୁଣାକୁ ଟ୍ରେନିଂ ପାଇଁ ପ୍ରିପେୟାର କରାଯାଇଥାଏ। ସେ ତା ପରକୁ ନିଜେ ଝାଡ଼ି ଦିଏ ବସାରେ, ତାର ପିଲାମାନେ ଆରାମରେ ରହିବା ପାଇଁ। ସେତେବେଳେ ସେ ଉଡ଼ି ପାରେନି, ହେଲେ ବି ଚେଷ୍ଟା କରେ। ଆଉ ଏମିତି ଗୋଟେ ସମୟ ଆସେ, ଯେତେବେଳେ ସେ ପୁଣି ଉଡ଼ି ଚାଲେ। ମାନେ ନିଜର କମ୍ଫର୍ଟ ଜୋନ୍ରୁ ବାହାର, ସେଠାରେ ତୁମର କିଛି ବି ଗ୍ରୋଥ ନାହିଁ। ତ ଏ ଥିଲା ଆଜିର ମୋଟିଭେସନାଲ ଭିଡିଓ। ଯଦି ଏବେ ବି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରନ୍ତୁ ଏମିତି ଡେଲି ମୋଟିଭେସନାଲ ଭିଡିଓ ଦେଖିବା ପାଇଁ।